ସାଙ୍ଗମାନେ ଦେଖନ୍ତୁ ଭଉଣୀଟେ କେମିତି ଶୋଇଛି ପାଣିରେ ଆଉ ପିଲାମାନେ ସାଙ୍ଗମାନେ ତା ସାଙ୍ଗ ଭଉଣୀର ନିଜ ସାଙ୍ଗମାନେ କେମିତି ମଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଶୋଇଲା ଅବସ୍ଥାରେ ତାର ଯେଉଁ ବେଲୁନ୍ ଟାଇପ୍ର ଯେଉଁ ବେଡ଼୍ ଥାଏ ତାକୁ କାଟିବାକୁ ଲାଗିଛନ୍ତି। ଯଦି ହାୱା ପ୍ରେସର ପଳେଇଯାଏ ତାହେଲେ ସେମାନେ କ'ଣ କରିବେ ନା ସେ ପାଣିରେ ସେ ଭଉଣୀଟା ଓଦା ହେଇଯିବ। ଯଦି ଭଉଣୀ ସତରେ ଓଦା ହେଇଯାଇଥାଏ, ଯଦି ସତରେ ହେଇଯିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ମାନେ ମଜା କେମିତି ନେଉଛନ୍ତି ସାଙ୍ଗମାନେ ଆପଣମାନେ ଦେଖୁଥିବେ। ଏତେ ସୁନ୍ଦର ଭାବରେ କରୁଛନ୍ତି, କାଟିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଏତେ ଜଲ୍ଦି ସେ ପାଣିରେ ବୁଡ଼ୁ ନାହିଁ କାହିଁକିନା ଏକଦମ ଷ୍ଟ୍ରଙ୍ଗ ବେଡ଼୍ଟା ସେଇଟା। ତ ବିଶ୍ୱାସ କରିବେନି ଆପଣ, ଦେଖନ୍ତୁ କେଉଁ ହିସାବରେ କାଟୁଛନ୍ତି। ଛୋଟିଆ କାଟିଲେ ତାପରେ ହେଇପାରିଲାନି, ବଡ଼ଗିରି କାଟୁଛନ୍ତି। ତ ବଡ଼ଗିରି କାଟି ସାରିଲା ପରେ ସେ ଚେଷ୍ଟା କରୁଛନ୍ତି ଯେ ପାଣିରେ କେମିତି ଯେତେ ଶୀଘ୍ର ବୁଡ଼ିବ ସେତେ ଶୀଘ୍ର ସେ ଭଉଣୀ ଜଣକ ଉଠିଯିବ। ତ ମଜା ଏମିତି ହେଉଛି ମଜା। ତ ମଜା ମସ୍ତି ତ ଦିନଟା ହିଁ କଟିଯିବା ଦରକାର, କାହିଁକିନା ହସିବା ନିହାତି ଆବଶ୍ୟକ। ଦେଖନ୍ତୁ ପାଣି କେମିତି ଗୋଡ଼ ବୁଡ଼ଉଛି। ଥଣ୍ଡା ଅବଶ୍ୟ ଲାଗୁଛି, ଥଣ୍ଡା ଲାଗୁଥାଏ ତ ଲାଇକ୍ କରିବେ। ଦେଖନ୍ତୁ କେମିତି ନିଦରୁ ଭାଙ୍ଗି ଯାଉଛି ଆଉ ଚିଲେଇବାକୁ ଲାଗୁଛନ୍ତି କି କାହିଁକି ଏମିତି କରୁଛେ ବୋଲି ଟେନସନ୍ ବି ହେଇଯିବେ ବର୍ତ୍ତମାନ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି କରିବେ। ଯଦି ଥଣ୍ଡା ଲାଗିଲା କମେଣ୍ଟ ନିହାତି କରିବେ।